ଆରେ ପିଇସା ତମେ କୋଉଠି? ଏଠି ଆରେ ଏଇଠି ମାନେ କୋଉଠି? ଏପଟେ ଆରେ ଏପଟେ ମାନେ କୋଉ ପଟେ? ବାଁ ପଟର ଡାହାଣ ପଟେ। ବାଁ ପଟରୁ ଡାହାଣ ପଟେ। ହଁ ଗଲି। ତମେ କୋଉଠି? ଉପରକୁ ଚଢିକି ତଳକୁ ଆସ। ଉପରକୁ ଯାଇକି ତଳକୁ ଉପରେ ପାଖରେ ଟେଣ୍ଟ ବନ୍ଧା ହେଇଛି। ଆରେ ତମେ କୋଉଠି? ଡାହାଣ ପଟର ବାଁ ପଟେ। ଡାହାଣ ପଟରୁ ବାଁ ପଟେ। ଆରେ ପିଇସା କଣ ବସାକି ତେଲ ଖାଉଛ? ଆରେ ଲୋକ ଚିଡି ଗଲେଣି ତମେ। ଆରେ ପିଇସା ଆରେ ତମେ କୋଉଠି? କମିଟି ଭାଇ ଯୋଉଠି। ଆରେ କମିଟି ଭାଇ କୋଉଠି? ଏଇଠି ପଇସା ଗଣାଉଛି ଯୋଉଠି। ତାହେଲେ ପଇସା ତମେ ଧରିଛନ୍ତି? ଆରେ थैंक यू भाई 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 भाई